ଅନାଥ ହୋଇଗଲେ ଏ ଦୁଇ ପିଲା। ଛୋଟ ଛୁଆ ଦିଟା ବା କାହାର କି ଦୋଷ କରିଥିଲେ? ଏବେ ଏ ଦୁନିଆରେ ଏମାନଙ୍କର ଆଉ କେହି ନାହିଁ, ନା ବାପା ନା ମା। 5 ବର୍ଷ ପୂର୍ବରୁ ବାପା ଚାଲି ଯାଇଥିଲେ, ଆଜି ମା ମଧ୍ୟ ଚାଲିଗଲା। ଏହି ସାପଟି ହିଁ ପିଲା ଦୁଇଙ୍କୁ ଅନାଥ କରିଦେଲା। ତାଙ୍କ ମା ତଥା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦୁର୍ଗାପୁର ଗାଁର ରାଧା ସିଂର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ରାଧା ସୋର ବ୍ଲକ ଦିଗଭହଁରା ଗାଁର ରମେଶ ସିଂଙ୍କୁ ବିବାହ କରିଥିଲେ। ରମେଶ 5 ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ପିଲାଙ୍କୁ ନେଇ ବାପଘର ଚାଲିଆସି ଦୁର୍ଗାପୁରରେ ରହୁଥିଲେ। ହଠାତ୍ ଆଜି ସକାଳେ ଏକ ବିଷଧର ତମ୍ପ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ କିଛି ସମୟ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ହେଉଛି ସାର୍, ସାପ କାମୁଡ଼ି ମୋ ଭଉଣୀ ମରିଗଲା। ଆଉ ଭିଣେଇ ମରିଯାଇଥିଲେ 5 ବର୍ଷ ପୂର୍ବେ, ପୁଣି ଭଉଣୀ ମରିଗଲା। ଆଉ ମୁଁ ସେଇଟା ସରକାରଙ୍କର ସାର୍ ମାନେ ନିବେଦନ କରୁଛି, ମୋ ଭଣଜା ଦୁଇଟା କେମିତି ଭଲରେ ରହିବେ, କେଉଁଠି ସ୍ଥାନାନ୍ତର କରିକି ଭଲ ପାଠ ପଢ଼ିକି ମଣିଷ ହେବେ। ଆଉ ମୁଁ ସକାଳେ ଖବର ପାଇଲି ଯେ ଯେଉଁ ବଡ଼ପୋଖରୀ ପଞ୍ଚାୟତର ଦୁର୍ଗାପୁର ଗ୍ରାମ, ଏଠି ଜଣେ ସାପ କାମୁଡ଼ିକି ଜଣେ ସ୍ତ୍ରୀ ଲୋକକୁ ମାରି ଦେଇଛି, ମୃତ୍ୟୁବରଣ ସେ କରିଛନ୍ତି ଡାକ୍ତରଖାନା ନେବା ବାଟରେ। ତାପରେ ଆମର ରେଞ୍ଜ ଅଫିସର ମୋତେ ଖବର ଦେଇଥିଲେ, ଚାନ୍ଦିପୁର ରେଞ୍ଜ ଅଫିସର ମୋତେ କହିଥିଲେ ଏବଂ ସୋର ଫରେଷ୍ଟ ଷ୍ଟାଫ୍ ବି ମୋତେ ଜଣାଇଥିଲେ। ତେଣୁ ମୁଁ ସେ ଷ୍ଟାଫ୍ ବି ତାଙ୍କର ଆସିଥିଲେ, ଆସିକି ସେ ସାପଟି ସେଇଠି ରହିଥିଲା ସେ ଜାଗାରେ, ଆଉ ତେଣୁ ତାକୁ ସେଇଠୁ ତାଙ୍କ ଘରୁ ଉଦ୍ଧାର କଲି। ଆଉ ଏବେ ଚିନ୍ତା, ଏ ପିଲା ଦୁଇଟିଙ୍କୁ ବଡ଼ କରିବ କି? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓ ଟିଭି।